ନମସ୍କାର, ମୁଁ ବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଗୋଟେ ବ୍ଲଗ୍ ଏଣ୍ଡ ହେଲା, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଏବେ ଆମେ ତ କହିଥିଲି ଫ୍ରେଶ୍ ବ୍ଲଗ୍ରେ, ଆଉ ଏବେ ଆମେ ନୟାଗଡ଼ ଏ ଯେଉଁ ଭୁବନେଶ୍ୱର କେ ବି ନମ୍ବର ୱାନ୍ରେ ଅଛୁ। ନ୍ୟାସନାଲ୍ କ୍ୟାମ୍ପ ଅଛି ଆମର ଆଗ୍ରାରେ, ତ ଏଠି ବୁଲିବା ପାଇଁ। ଆଉ ତ ଏବେ ଆମେ ଟିକେ ପଳେଇ ଆସୁ କେ ବି ନମ୍ବର ୱାନ୍ର ସାଇଡ଼ ଆମର କ୍ୟାମ୍ପସ୍ ଆଡ଼କୁ, ଏମିତି ବୁଲିବାକୁ ଥଣ୍ଡା ଫଣ୍ଡା ଏକା ପିଇବା ପାଇଁ। ଏମିତି ବୁଲିବୁ, ତା'ପରେ ଯିବୁ ଘରକୁ, ମାନେ ଯିବୁ ଇଏକୁ, ତା'ପରେ ରାତି 10ଟାରେ ଟ୍ରେନ୍ ଅଛି। ଏଇ ବ୍ଲଗ୍ଟା ପୁରା ଟ୍ରେନ୍ କେମିତି ଆମେ ଯାଉଛୁ, କ'ଣ ଯାଉଛୁ, କେମିତି ଯାଉଛୁ, ସବୁ ଏଇ ବ୍ଲଗ୍ରେ ହେବ। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ଏ ଫ୍ୟୁ ମିନିଟ୍ସ ଲେଟର୍ ହେଲେ ସବୁ ଆଣିଦେଲୁ ଲଗେଜ୍, ଖାଲି ଭିଡ଼ିଓ ଗଲୁ। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ବିବି। ସେଇପଟେ ସେଇ ଯୋଗୁଁ ତାକୁ ଏବେ ଗୋଟେ ଗୀତ ବାଜିକି ଗୋଟେ ଉଠା ହବ। ଦେଖୁଛ ଆପଣଙ୍କ ଏଠି ସେଟ୍ ଚାଲିଛି। अब गिर गया, छोड़ो ସକାଳର ଟାଇମ୍ ହେଲାଣି ଆସିକି 8:30। ଆଉ ଏବେ ଆମେ ଜଷ୍ଟ ରାତି 3ଟାରେ ଟ୍ରେନ୍ ଆସିଲା, ଆମର ବହୁତ ଲେଟ୍ ଥିଲା। ଆଉ ଶୋଇ ପଡ଼ିଥିଲେ ବ୍ଲଗ୍ କିଛି କରିନଥିଲି, ଆଉ ଏବେଠୁ କ'ଣ କହୁଛି କହିଲେ ଆପଣ ସବୁ ଦେଖିବେ। ଏମିତି କିଛି ଅଛି କୋଇଲା ଗାଡ଼ି ନାଇଁ।
ଚାଲିଛି ଫଟୋ ସେସନ୍ ଚାଲିଛି ଏଇ ପିଲାଟା ଖୋଜେଇ ଯାଇଛି ତାକୁ ଏଟା ତାଙ୍କ ଘର ଲୋକ ଆପଣ ନାମ ରହମତ ଅଲି ତୁମର ଆଚ୍ଛା ଏ ପିଲାଟା ଲାପତା ଯାଇଛି ତାକୁ ଟିକେ ଦେଖି ଦିଅନ୍ତୁ ଧଲପୁର ଷ୍ଟେସନ ରାଜସ୍ଥାନ ଆଉ ଆର 10 କିଲୋମିଟର ପରେ ଆମର ପଳେଇ ଆସିବ ୟୁପି ଦେଖିବାଟା ଏମିତି କିଛି ସିନ୍ ଅଛି ରାଜସ୍ଥାନର ୟୁପି ଷ୍ଟେସନରେ ଆଉ ବ୍ଲଗ୍ରେ ଜୀବନରେ ରହିଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆଜି ସେଇଠି ବ୍ଲଗ୍ କଣ୍ଟିନ୍ୟୁ କରିବ ଆଉ ଫାଇନାଲି ଆମ ଯାତ୍ରାରେ ପହଞ୍ଚିଗଲା ଫାଇନାଲି ଆଗ୍ରାରେ ପହଞ୍ଚିଗଲୁ ଆସିକି କିଛି ଆଗ୍ରାର ମାହୋଲ ଆଇ ଲଭ୍ ଆଗ୍ରା ପଛର ଭ୍ୟୁ ଦେଖିପାରୁଥିବେ କେମିତି ଦେଖାହଉଛି ରନିଙ୍ଗ କରିବି ଟୋଟାଲ ଡିସ୍କଲ୍ ହେଇ କାଟିବା କମ୍ ହେଲେ ଚଳିବ ବଢ଼ିଲେ ଡିସ୍କଲ୍ ହେଇ କରିବ।